ଖାଲି ହାତ ହଲାଲା କରୁଛନ୍ତି ରେ ପିଲାରା।
ମନ ତୋର କଣ ହଉଛି କି ତମର ସବୁ ଦିଟା ପଛରେ ବର୍ତ୍ତମାନ ଆମର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ମହାମହିମ ଆସି ଅଛନ୍ତି ଦେଖନ୍ତୁ ସମସ୍ତେ ମ୍ୟାଡାମ ना मेरे कंट्रोल आसছে हाँ हाँ ठीक है Rasna ni idea. ରାଶି ହେଲା Menda. 12 Buli buli orang kita dah nak. एडी मोहन सार आले पछरे मोहन माझी जय मोहन माझी